ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଟେ। ଝିଅମାନଙ୍କୁ ଶୋଇବା ପୂର୍ବରୁ ନିଜ ଶରୀରରୁ ଏହି ଜିନିଷ ସବୁ ଖୋଲି ଶୋଇବା ନିହାତି ଦରକାର। ସାଧାରଣତଃ ଅଧିକତର ଭାରତୀୟ ମହିଳାମାନେ ଘରେ ନୋଜ୍ ରିଙ୍ଗ, ଇୟର ରିଙ୍ଗ, ସୁନା ଚେନ୍, ସୁନା ଚୁଡ଼ି ଇତ୍ୟାଦି ଆଭୂଷଣ ପିନ୍ଧି ଘରେ ଶୁଅନ୍ତି। କିନ୍ତୁ ଶୋଇବା ସମୟରେ ତାକୁ ଖୋଲି ଶୁଅନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ବାରମ୍ବାର ଖୋଲିବା କାଢ଼ିବା ଫଳରେ ତାହା ଭାଙ୍ଗିବା ଯିବାର ଡର ଥାଏ। ଫଳରେ ସେମାନେ ବାରମ୍ବାର ଖୋଲିବା ଲଗାଇବା କରନ୍ତି ନାହିଁ। ଖାସ୍ କରି ନୂଆ ବାହାଘର ହୋଇଥିବା ବଧୂମାନେ ଶରୀରରେ ଅଧିକ ଆଭୂଷଣ ଲଗାଇଥାନ୍ତି। ରାତିରେ ଶୋଇବା ସମୟରେ କେବେ ହେଲେ କଣ୍ଟାକ୍ଟ ଲେସ୍ ଜିନିଷ ପିନ୍ଧିବା ଉଚିତ ନୁହଁ, କାରଣ ନିଜ ଜାଗାରୁ ଖସି ଅନ୍ୟ ଜାଗାକୁ ଚାଲିଯିବା ଫଳରେ ଆପଣଙ୍କୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ ଓ ରାତିରେ ଶୋଇବା ସମୟରେ ଟାଇଟ୍ କପଡ଼ା ପିନ୍ଧିବା ଉଚିତ ନୁହଁ। ଡାକ୍ତର ମଧ୍ୟ କୁହନ୍ତି ଯେ ରାତିରେ ଶୋଇବା ସମୟରେ ହାଲୁକା, ପତଳା ଏବଂ ଢିଲା ସଫା କପଡ଼ା ପିନ୍ଧିବା ଆବଶ୍ୟକ ଅଟେ, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ କପଡ଼ା ଧୂଳି ଓ ଝାଳ କାରଣରୁ ଖରାପ ହୋଇଥାଏ ଓ ଏହାକୁ ରାତିରେ ପିନ୍ଧିବା ଫଳରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଦିନବେଳେ ବାଳକୁ ସାଇଜ୍ ରଖିବା ପାଇଁ ହେୟାର ପିନ୍ ଲଗାଇଥାନ୍ତି, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ରାତିରେ ଶୋଇବା ପୂର୍ବରୁ ଏହାକୁ ଖୋଲି ଶୁଅନ୍ତୁ ଏବଂ ଦିନବେଳେ କରିଥିବା ମୁହଁରେ ଲଗାଇଥିବା ମେକଅପ୍ ରାତିରେ ଶୋଇବା ପୂର୍ବରୁ ସଫା କରି ଶୋଇବା ଉଚିତ ଓ ରାତିରେ ଶୋଇବା ପୂର୍ବରୁ ସମସ୍ତଙ୍କୁ ନିଜ ମୁହଁକୁ ସଫା କରି ଶୋଇବା ଆବଶ୍ୟକ ଅଟେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଛି। ତ ସେଥିପାଇଁ ଚ୍ୟାନେଲଟିକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆପଣଙ୍କୁ ଆଗକୁ କୌଣସି ବି ଟପିକ୍ ଉପରେ ଭିଡ଼ିଓ ଦରକାର ତ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରହିଲି।